ଆଉ ଆଜି ବିଶ୍ୱକର୍ମା ପୂଜା ତାମିଲନାଡ଼ୁରେ ହେଉଛି ଆପଣ ଆୟୁଧ ପୂଜା ଆଉ ମେସିନ୍ ସବୁ ବନ୍ଦ ଅଛି ଦେଖନ୍ତୁ। ସବୁ ମେସିନ୍ ବନ୍ଦ ଅଛି, ପୂଜା ହେଉଛି ମେସିନ୍ ସବୁ ସେପଟେ ଠାକୁର ପୂଜା ହେଉଛନ୍ତି। ଆଉ ଏଠି ସବୁ ଗାଡ଼ି ଥୁଆ ହେଇଛି, ପୂଜା ହେବ ସବୁ। କେତେ ଲାଇନ୍ରେ ସବୁ ଗାଡ଼ି ଗୋଟେ ନା ଥୁଆ ହେଇଛି ସବୁ, ଦେଖିପାରୁଥିବେ ଗାଡ଼ି ସବୁ। ଆଉ ଲୋକମାନେ ସବୁ ଆଇଲେ ପୂଜା ହେବ ଆଜି। ଗାଡ଼ି ଫାଷ୍ଟ ଓନରୁ ଏ ମୁଣ୍ଡରୁ ସେ ମୁଣ୍ଡ ବାଇକ୍ ସବୁ ଥୁଆ ହେଇଛି ଦେଖିବେ। ଆଉ ସବୁ ଚାଲି ଗଲେଣି, ପୂଜା ଆରମ୍ଭ ହେଲାଣି। ଦେଖିପାରୁଥିବେ ଗାଡ଼ି କାର୍ ଥୁଆ ହେଇଛି, 6-7ଟା କାର୍, ସେକରେ ବାଇକ୍ 7-8ଟା ବାଇକ୍ ଥୁଆ ହେଇଛି। ଏଗୁରା ସବୁ ପୂଜା ହେବ। ଏଠି କେତେ ଗାଡ଼ି ଥୁଆ ହେଇଛି? ସୋ ହାଇ ଗାଇସ୍, ଆଉ ଫାଇନାଲି ଆମେ ପୂଜା କତିକି ଆସି ପହଞ୍ଚିଗଲୁ। ଆଉ ପୂଜା ଷ୍ଟାର୍ଟ ହେଇଗଲାଣି। ଲୋକମାନେ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ ସବୁ ଲାଇନ୍ ଠିଆ ହେଇଛନ୍ତି। ଇଏ ହେଉଛି ଆମର ଉଇ ମେସିନ୍, ଏଠି ଯେଉଁ କୋଣ ତିଆରି ହୁଏ। ଆଉ ଏଠି ଏ ସେଟ୍ ବି ସେଟ୍ ଅଛି। ଏ ଲାଇନ୍ଟା ଦେଖନ୍ତୁ ଭଳିଆ ହେଇଛି। ସେଠି ଆମର ମେସିନ୍ କତିରେ ପୂଜା ହେଉଥିଲା, ଏଠି ଆମର ଉଇ କତିରେ ପୂଜା ହେଉଛି ଠାକୁର। ଏଠି ଆସି ସବୁ ଠିଆ ହେଇଛନ୍ତି, ଆମର ପୂଜା ସରିଲା। ଏବେ ଆମ ପୂଜା ସରିଗଲାଣି। ଆଉ ମୁଢ଼ି ସୁଣ୍ଡଲ ଦିଆହେଉଛି, ତାକୁ ନେଇ ରୁମ୍ ଯିବା ଆଉ। ଆଉ ଏଠି ସବୁ ଲାଇନ୍ରେ ଗୋଟେ ନା ଗୋଟେ ଠିଆ ହେଇଗଲାଣି। ସେଇଠି ଦିଆହେଉଛି ଆମର ମୁଢ଼ି ସୁଣ୍ଡଲ ଦିଆହେଉଛି। ଏଇଭଳିଆ ମଡେଲ ବାହାରିଛି, ଲକ୍ଷେ ଟଙ୍କା। କୋଉ କମ୍ପାନୀ? ଦିଟା ଏମିତି ସେ ଭାବୁଛି ସିନା ସେଇଟା, ସେ ଭାବୁଛି ସିନା ସେ ଲକ୍ଷେ ଟଙ୍କା ଦେଇକି ନେଇଛି। ଲାଇନ୍ ଠିଆ ହେବା ଷ୍ଟାର୍ଟ ହେଇଗଲାଣି। ଚାଲ ଲାଇନ୍ରେ ଠିଆ ହେବା। ଆମ ଚପଲ ତ ସେଠି ଅଛି ଆଉ। ହଁ ଗଲା ପିନ୍ଧିକି ପଳେଇବା। ଲାଇନ୍ରେ ଠିଆ ହେଉନ ଆଉ କ'ଣ? କହୁଛି ଆଉ ଗୋଟେ କେମିତି ଆସୁଛି ବାଳ ଫାଳ ମୁକୁଳା କରୁଛି। ଯାହା ଯୋଉଭଳିଆ ଡ୍ରେସ୍ ପତ୍ର ନା
ପାଣି ପିଏ ସୁନ୍ଦରଟା ଖାଦ୍ୟ ତଣ୍ଟରେ ଲାଗିଲା 4ଟା ଖଣ୍ଡ ଚକୋଲେଟ୍ ପାଟ ପୁରି ଦେଖିକିରି ଖା। ମୁଁ ଛାଡ଼ିଲେ ନା ନେଇକି ଗଲେ ମେସିନ୍ ଚଲେଇବେ ମାନେ ନେଇ ପଳେଇ ଆସୁଛି ଏଇନା କିଏ ଚଲେଇବ ତମ କାହିଁକି ରୁମ୍ ଯିବ ନା ନା ଧରିବନି ଯୋଉ ସେଇଟା ପୁରା କଣ ଏବେ ଧରିବ ଗାଡ଼ି ସିଧାରେ ଚାଲି ଚାଲି ସେଇଟା ପୁରା ଇଏ ପ୍ରପର जिम्मी ସୁନ୍ଦର ଦେଖ